ବିନିକା ଦୁର୍ଗା ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ଅବସରରେ ରୀତିନୀତି ଅନୁସାରେ ମନ୍ଦିର ପ୍ରତିଷ୍ଠା ପାଇଁ ହୋମଯଜ୍ଞ ମନ୍ତ୍ରଧ୍ୱନିରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ସନ୍ଧ୍ୟା ସମୟରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସନ୍ଧ୍ୟାରେ ମୀନାବଜାର, ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଭଜନ, ମହିଷାସୁର ଦରବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିଷାସୁର ଦରବାରରେ ମହିଷାସୁର ଭୂମିକାରେ ଅଭିନୟ କରୁଥିବା ଗୋପାଳ ପଣ୍ଡାଙ୍କ କଳା ମଞ୍ଚ ସମ୍ମୁଖରୁ ହଜାର ହଜାର ଦର୍ଶକଙ୍କୁ ବାନ୍ଧି ରଖୁଛି। ପ୍ରତ୍ୟେକ ଦିନ ମହିଷାସୁର ଦରବାରରେ ରାଜ ଅତିଥି ଭାବରେ ନେତା, ଅଭିନେତା, ଅଭିନେତ୍ରୀ, ବିଧାୟକ, ସାଂସଦ, ମନ୍ତ୍ରୀ, ସରକାରୀ ଅଧିକାରୀ, କଳାକାରମାନେ ଉପସ୍ଥିତ ରହୁଛନ୍ତି। ମହିଷାସୁର ଦରବାରରେ ରାଜ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ ଅମ୍ବରୀଶ ପଣ୍ଡା ଯୋଗଦେଇ ନିଜ ନିଜ ସଂସ୍କୃତିର ବାର୍ତ୍ତା ରଖିଥିଲେ। ପରେ ମହିଷାସୁର ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ମଞ୍ଚ ଉପରେ ବିଧାୟକ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଏକ ମା ଦୁର୍ଗାଙ୍କ ଭଜନ ସଙ୍ଗୀତ ଗାନ କରିଥିଲେ। ଆଜି ଚତୁର୍ଥ ସନ୍ଧ୍ୟା ଏହି ମହିଷାସୁର ଦରବାରର ଦଶ ରାତି ଭିତରୁ ଆଜି ଚତୁର୍ଥ ରାତି ଏବଂ ଲୋକ ବହୁ ସଂଖ୍ୟାରେ ସନ୍ଧ୍ୟାରେ ଏଠି ଏକତ୍ରିତ ହେଉଛନ୍ତି। ବିଭିନ୍ନ ନାଚ ଗୀତର କାର୍ଯ୍ୟକ୍ରମ ମାନ ରହିଛି ଏବଂ ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଗାଁ ଗହଳିରୁ ବହୁତ ପରିମାଣରେ ଛୋଟ ଶିଶୁମାନଙ୍କଠୁ ଆରମ୍ଭ କରିକି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି ଏବଂ ଉପଭୋଗ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖିକି ଟ୍ରାଫିକ୍ ସହିତ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସ ମୁତୟନ କରାଯାଇଛି ଏବଂ ଆମେ ନଜର ରଖିଛୁ ଯେମିତି କିଛି ଅସୁବିଧା ହେବ ନାହିଁ ଏବଂ ଶାନ୍ତି ଶୃଙ୍ଖଳା ସହିତ ଇଏ ସମାପନ ହେବ। ଧନ୍ୟବାଦ। ଆଜି ମା ଦୁର୍ଗାଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଉଛି, ବିଗ୍ରହ ପ୍ରତିଷ୍ଠା ମାଆଙ୍କର ହେଉଛି। ଏ ଅବସରରେ ବିନିକାବାସୀଙ୍କୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ସମସ୍ତଙ୍କର ସାହାଯ୍ୟ ସହଯୋଗ ବଳରେ ଆଜି ସମ୍ଭବ ହୋଇପାରିଛି। ମା ଦୁର୍ଗାଙ୍କର ମନ୍ଦିର ବହୁତ ଦୀର୍ଘ ବର୍ଷ ହେଲା ଆରମ୍ଭ ହୋଇଥିଲା। ଅଟେ ମହି ମହିଷାରକ୍ଷ ସହେ ଧରା ଦାମରେ ସ୍ୱର୍ଗ ମର୍ତ୍ତ ପଦାର ତ୍ରିଭୁବନ କରିଅଛି ଜୟ ଚନ୍ଦ୍ରବତୀ ପରିପତ୍ତି ପାଇ ମନମୁକ୍ତ ହୋଇଛି ମୁହି ଜଣା ବୋଲି ପୁରେ ନୃତ୍ୟପଣ ଘଟୁଛନ୍ତି ଦେବି ସଗୁଣୀ ଦେବତା ମଣ୍ଡଳୀ। ହଁ ମୁଁ ହିଁ ସୃଷ୍ଟି, ମୁଁ ହିଁ ସଷ୍ଟା, ମୁଁ ହିଁ ସଂହାର। ବିନିକାରୁ ସାନ୍ତୁରୁ ପଣ୍ଡାଙ୍କ ରିପୋର୍ଟ, ଏଓବର ଓଡ଼ିଶା।